ହ୍ୟାଲୋ ଏଭ୍ରିୱାନ୍, ଏଠି ଜଣେ ମାମୁଁ ହେବେ, ତାଙ୍କର ଡେଥ୍ ହେଇଯାଇଛି। ସେଥିପାଇଁ ମୁଁ 2-3 ଦିନ ହେଲାଣି କାହାକୁ ଭଲ ଲାଗୁନି, ନା ଖାଇବା ପିଇବା ରୋଷେଇ କିଛି ନଥିଲା। ଆଜି ତାଙ୍କର ତୃତୀୟ ଦିନ। ସେଥିପାଇଁ ମନେ ଯେ ଛୋଟ ଛୁଆ ଅଛନ୍ତି, ସମସ୍ତେ ଅଛନ୍ତି, ନ କଲେ କେମିତି ହେବ? ସେଥିପାଇଁ ରୋଷେଇ କରୁଛୁ। ଇଚ୍ଛା ହେଉନି। ରନ୍ଧା ହେଉଛି, ସବୁ ହେଉଛି, ଖାଇବାକୁ ଇଚ୍ଛା ହେଉନି। ଗାଁ ସାରା ସମସ୍ତେ ସେଇଆ। କାରଣ ସେ କୌଣସି ଏଜେଡ଼ ଲୋକ ନୁହନ୍ତି କି କୌଣସି ରୋଗରେ ବି ପଡ଼ିନଥିଲେ, ହଠାତ୍ ଚାଲିଗଲେ। ସେଥିପାଇଁ ସମସ୍ତଙ୍କୁ କଷ୍ଟ ହେଉଛି। ମଦ ଆଜିକାଲି ସମସ୍ତଙ୍କୁ ପାଗଳ କରିଦେଲାଣି। ସେ ଆଜି କାଲି ମଦ ପିଇକି ଆସିଥିଲେ। ସେଦିନ ପିଇକି ଆସିକି 12ଟା ଯାଉଛି ରୁହ। ଆମର ଏ ଛକରୁ କିଛି ବାଟ ଦୂରରେ ଆକ୍ସିଡେଣ୍ଟ ହେଇଛି, ରାତି 10ଟା 11ଟା ବେଳେ। ତାଙ୍କର ଛୋଟ ଛୋଟ ଛୁଆ ଯାଉଛି ଅଛନ୍ତି ତିନିଟା। ସେଥିପାଇଁ ଯାଉଛି କାହାକୁ ରୁହ ଭଲ ଟିକେ। ଲାଗୁନି କିଛି। ଟିକେ ଆଜି ରହ। 2 ଦିନ ପରେ ଆଜି ରୋଷେଇବାସ ଟିକେ କରୁଛି, ଇଏ କରୁଛି। ତା ବାପା କହିଲେ ପିଠା ଖାଇବେ ବୋଲି, ସେଥିପାଇଁ ପିଠା ଆଉ ପନିର ଥିଲା, ସେଥିପାଇଁ ପନିର ତରକାରୀ ପିଠା କରିଦେଲି। ସେଥିପାଇଁ କରି କରିକି ଟିକେ ଖାଇବୁ ଆଉ ନ ଖାଇଲେ କେମିତି ପୁଣି କରିବେ, ଚାଲିବେ? ଡ୍ୟୁଟି ଅଛି, ଡ୍ୟୁଟି କରିବାକୁ ଯିବେ। ଛୋଟ ଛୁଆଟା ବି ଅଛି। ସେ ଆମର ମାମୁଁ ହିସାବରେ ହେବେ, ଘର ପାଖରେ ତାଙ୍କ ଘର। ସେଥିପାଇଁ ଇଏ କରିନଥିଲି ଆଉ 2 ଦିନ ହେଲାଣି, ସେଥିପାଇଁ ଭିଡ଼ିଓ ବି କରିନଥିଲି କିଛି। ଆଜି ସେଥିପାଇଁ ପନିର ମଟର ତରକାରୀ କରୁଛି ଆଉ ପିଠା କରୁଛି। ମୋ ଝିଅ ବସିକି ସେଠି ମୋତେ ପାଠ ପଢ଼ୁନଥିଲା, ହଇରାଣ କରୁଥିଲା ବୋଲି ବାର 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 ଡାକୁଥିଲା। ସେଥିପାଇଁ ମୋ ଝିଅକୁ କ'ଣ କରିଛି ନା ମଟର ଦେଇଦେଇଛି ଥାଳିରେ ବସେଇକି, ଗୋଟେ ଡବା ଦେଇଦେଇଛି। ତା ଦେହରେ ସବୁ ମଟର କେତେଟା ଅଛି ଗଣିକି ପୁରା। ସେଥିପାଇଁ ସେ ବସିକି ଡବାରେ ମଟର ପୁରଉଛି, ପୁରେଇକି ସେଇଠି ଖେଳୁଛି। ମୁଁ ଏଠି ରୋଷେଇ କରୁଛି ଆଉ ଭଲ ଲାଗୁନି। 2-3 ଦିନ ହେଲାଣି ଭାତ ରୋଷେଇ ହେଉଛି, ସବୁ ହେଉଛି, କେହି ଖାଉନାହାନ୍ତି। କାଲି ରାତିରେ ରୋଷେଇ କରିଥିନି, କରିକି ଖାଇବାକୁ ଦେନି। ସମସ୍ତେ ଉପାସ ଥିଲେ 2 ଦିନ ହେଲାଣି। ପାଖ ଘର ଲୋକ, ଛୋଟ ଛୁଆ ଗୁଡ଼ାକ ଉପାସ ଥିଲେ। ସେଥିପାଇଁ ତାଙ୍କୁ ରୋଷେଇବାସ କରିକି ଦେଇଥିଲି ଖାଇବା ପାଇଁ। ସେମାନେ କାଲି ରାତିରେ ତାଙ୍କର ପୋଡ଼ାପୋଡ଼ି ସାରିଲା ପରେ ଖାଇଛନ୍ତି। ରୁଟି ତ ଘୁଗୁନି କରିକି ଦେଇଥିନି, ରାତିରେ ଖାଇଲେ। ଏଠି ମୋ ଝିଅ ଆସିକି କହୁଛି, "ପାଠ ପଢ଼ା ସରିଗଲା ମୋର, ମଟର